ଖେଳ ଜଗତରେ ନିଜର ଆଦର କରି ଧନ୍ୟବାଦ। ଆସନ୍ତାକାଲି ଅନୁସନ୍ଧାନ କରନ୍ତୁ ସୁନା ପାଉଁଜିକୁ ରୂପା ପାଉଁଜି କେଉଁ ରାଜକୁମାର ନେଇଯିବ। ନିଜର ଆଦର କରି ଅନୁସନ୍ଧାନ କରନ୍ତୁ କେବେ କେଉଁଠି କେଉଁଦିନ। ଏଥିସହିତ ଚାଲି ରହିଛି ଅମାରଙ୍କ ପକ୍ଷରୁ ସଂଘର୍ଷ ଜାରି କରିଛନ୍ତି। ପରବର୍ତ୍ତୀ ସମୟରେ ନିଜର ଭୁଲ ପାଇଁ ପୁନରାବୃତ୍ତି ଘଟେଇବାକୁ ଚେଷ୍ଟା କରିଛନ୍ତି ବିପଦ 10 ନମ୍ବର ଖେଳାଳି ବିଜୟ ଶୁଳି ପାଖରୁ ବିଜୟର ଟିକା ସ୍ୱାଦ ଚଖେଇ ଦେଇଛନ୍ତି। ଗୋଲି କିପର ଚାହିଁଥିଲେ ବଲଟିକୁ ଧରିବା ପାଇଁ କିନ୍ତୁ ତାଙ୍କ ହାତରୁ ବଲଟି ଖସି ଡ୍ରପ୍ ହୋଇଯାଇଥିଲା। ଆର ଗୋଟେ ସୁଯୋଗ ଥିଲା ଯାଇକି ଗୋଲି କିପର ପାଖାପାଖି ଥିଲେ ମା ବିଜୟ ଶୁଣି ଗୋଗଲି ଏକାଦଶର ଖେଳାଳି ତୁରନ୍ତ ଗୋଟିଏ ଛୋଟ ନିକ୍ଷେପ କରିଥିଲେ ସଟିଂ କରିଥିଲେ ନେଟ୍ ଭିତରକୁ। ଏଥିସହିତ 2 ଇନିଂସରୁ 2 ଗୋଟିଏ ମହତ୍ୱପୂର୍ଣ୍ଣ ଗୋଲରେ ପରିଣତ କରିପାରିଛନ୍ତି। ଇଏ ନିଜର ଦୁଃସାହସିକତାର ଖେଳର ପରିଣାମ ଆଜି ଭୋଗିବାକୁ ପଡୁଛି ଯେ କି ପଛ ଖେଳାଳିଙ୍କ ପାଇଁ। ଅମାରଙ୍ଗ ପକ୍ଷରୁ ପୁନର୍ବାର ପାଇଛନ୍ତି ମା ବିଜୟ ଶୁଣି ଗୋଗଲି ଏକାଦଶର 8 ନମ୍ବର ଖେଳାଳି ସୁନାମ ଧନ୍ୟ ଖେଳାଳି ପଡ଼ିଆର ଭିତରକୁ ମାରିଛନ୍ତି ତାଙ୍କ ସାଥୀ ଖେଳାଳି। ପରବର୍ତ୍ତୀ ସମୟରେ ନିଜ ସାଥୀ ଖେଳାଳିକୁ ଦେଇଛନ୍ତି ଏବଂ ଚତୁରତାର ସହିତ ଏଠି ଗୋଟିଏ ଭୁଲର ସଂକେତ ଗୋଟିଏ ପରିଚୟ ଦେଇଛନ୍ତି ସୁନାମ ଧନ୍ୟ ଖେଳାଳି ଯିଏକି ସିନିୟର ଖେଳାଳି ଭାବରେ 16 ନମ୍ବର ଖେଳାଳି ମା ବିଜୟ ଶୁଣି ଗୋଗଲିର। ପରବର୍ତ୍ତୀ ସମୟରେ ଭୁଲ ବୁଝାମଣାର ସୁଧୁରି ନେଇଯାଇଛନ୍ତି ଏବଂ 11 ନମ୍ବର ଖେଳାଳି ନଚେଇବାକୁ ଚେଷ୍ଟା କରିଥିଲେ କରିଶ୍ମା ଦେଖାଇବାକୁ ଚେଷ୍ଟା କରିଥିଲେ। ବଲ୍ ଖେଳର କଳା ପରଦାଟିକୁ ଲୋକଲୋଚନକୁ ଆଣିପାରିଛନ୍ତି ଯେ କି 12 ନମ୍ବର ଖେଳାଳି ସୁନ୍ଦରତାର ପରିଚୟ ଦେଇଛନ୍ତି ହେଡିଂ ମାଧ୍ୟମରେ। ଏଥିସହିତ ବଲ୍ ଡ୍ରପ୍ କରାଇଛନ୍ତି ଛାଡ଼ି ଦେଇଛନ୍ତି 14 ନମ୍ବର ଖେଳାଳି ପରିବର୍ତ୍ତନ କରିବାକୁ ଚେଷ୍ଟା କରିଥିଲେ ପୁରାପୁରି ବିଫଳ କରିଦେଇଛନ୍ତି। ଲାଇନ୍ ଲେନ୍ ଧରି ପାରିନଥିଲେ ଯେ କି ପୋଜିସନ 7 ନମ୍ବର ଖେଳାଳି ଟିକେ ଆଗରେ ଥିଲେ। ଏଥିସହିତ ବଲକୁ ହାଲକା ସଟିଂ ମାଧ୍ୟମରେ ନିଜ ବ୍ୟାକ୍ କିପର 9 ନମ୍ବର ଖେଳାଳିକୁ ଦେଇଛନ୍ତି ମା ବିଜୟ ଶୁଣିର ଗୁଗଲିର ଖେଳାଳି। ପରବର୍ତ୍ତୀ ସମୟରେ ବାମ ପାର୍ଶ୍ୱର ଖେଳାଳିକୁ ଦେଇଥିଲେ ଭିତରକୁ ମାରିଥିଲେ। ଆର ଗୋଟେ ଫାଇଦା ଚାଲି ଆସୁଛି ଯିଏକି ଅମାରଙ୍ଗର 5 ନମ୍ବର ଖେଳାଳି ପଡ଼ିଆର ଭିତରକୁ ମାରିଥିଲେ ଏବଂ ସେଠୁ 10 ନମ୍ବର ଖେଳାଳି ନଚାଇ ଦେଇଥିଲେ ଚୁରାଇବାକୁ ଚେଷ୍ଟା କରିଥିଲେ ବଲକୁ। ପରବର୍ତ୍ତୀ ସମୟ ଦୌଡ଼ି ଯାଇଛନ୍ତି ଏବଂ ଏଠି ଗୋଟେ ସୁଯୋଗ ଥିଲା କିନ୍ତୁ ହାଲକା ସଟ୍ କରିଥିଲେ କିନ୍ତୁ ସୁଯୋଗ ନିଶ୍ଚିତ ଭାବରେ ଦୂରରେ ଥିଲା ଯାହା ଦର୍ଶକ ବନ୍ଧୁମାନେ ଲକ୍ଷ୍ୟ କରୁଥିଲେ। ପରବର୍ତ୍ତୀ ସମୟରେ ବଲଟି ଡ୍ରପ୍ ନିଚେ ଦେଇଥିଲେ ହେଡିଂରେ ଯାଇକି ମା ବିଜୟ ଶୁଣି ଗୋଗଲି ଏକାଦଶର ଖେଳାଳି। ପରବର୍ତ୍ତୀ ସମୟରେ ଚାଲି ଆସୁଛି କିନ୍ତୁ ଏଠି ଗୋଟେ ଚିତ୍ର ଆଙ୍କିବାକୁ ଯାଉଛନ୍ତି 14 ନମ୍ବର ଖେଳାଳି ଲମ୍ବା ସଟ୍ ମାଧ୍ୟମରେ କିନ୍ତୁ ବଲ୍ ଚାଲି ଯାଇଥିଲା ସାମାନ୍ୟ ବହୁ ବାହାରକୁ। ଏଥିସହିତ ବଲ୍ ଆସିବାକୁ ବିଳମ୍ବ ହେଉଛି। ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରୁଛି ବଲଟି ତୁରନ୍ତ ପଡ଼ିଆର ଖେଳ ପରିସର ଭିତରକୁ ଦିଅନ୍ତୁ। ଏଥିସହିତ 16 ନମ୍ବର ଖେଳକୁ ଧୀରେ ସେ ମାରିଥିଲେ ନିଜ ଗୋଲି କିପର ମା ବିଜୟ ଶୁଣି ଗୁଗଲିର। ଗୁଗଲି ଚିତ୍ରଟିଏ ଆଙ୍କି ଦେଇଛନ୍ତି ମେସେଜଟିଏ ଦେଇଛନ୍ତି ଦୁଇଟି ମେସେଜରେ ପରିଣତ କରିଛନ୍ତି ନଚାଇ ଦେଇଛନ୍ତି ଏବଂ ଚତୁରତାର ସହିତ ଏଠି ଗୋଟିଏ କିନ୍ତୁ କ୍ଷମା ମାଗିଛନ୍ତି ସାରଙ୍କୁ ଯେ କି ଅମାରଙ୍ଗର ଯୁବା ଖେଳାଳି ଏକ ସୁନ୍ଦର ସଟ୍ଟେ ଲଗାଇଥିଲେ ତାଙ୍କ 9 ନମ୍ବର ଖେଳାଳି ପାଖକୁ ଚାଲି ଆସୁଛି ଧୀରେ ଧୀରେ। ବର୍ତ୍ତମାନ ଡିଫେଣ୍ଡର ଦେଖି ନେଇଯାଉଛନ୍ତି ପରଖି ନେଇଯାଉଛନ୍ତି ସାଥୀ ଖେଳାଳି କୋଉ ପୋଜିସନରେ ଅଛନ୍ତି। ପରବର୍ତ୍ତୀ ସମୟରେ ନିଜ ନିୟନ୍ତ୍ରଣର ପରାକାଷ୍ଠାର ସର୍ଟ ପାସ୍ ଛୋଟ ଛୋଟ ସର୍ଟ ପାସ୍ ଦେଇ ନିଜର ବୁଦ୍ଧିକୁ ବା ନିଜର ଖେଳର ପରିଚୟ ଆଜି ସୂଚେଇ ଦେଉଛି ଯେ କି ମା ବିଜୟ ଶୁଣି ଗୁଗଲି ଏଫସିର ଖେଳାଳିମାନଙ୍କୁ ସବକ ଶିଖେଇବା ପାଇଁ ଚେଷ୍ଟା କରିଥିଲେ ପରବର୍ତ୍ତୀ ସମୟରେ ଏବଂ
ଏଠି ଗୋଟେ ସୁନ୍ଦର ସଟ୍ଟେ ମାରିଥିଲେ ଯାହାକି ବାମ ପାର୍ଶ୍ୱର ଖେଳାଳି ପହଞ୍ଚିବା ପୂର୍ବରୁ ଗୋଲକିପର ବଲଟିକୁ ଅକ୍ତିଆର କରି ନେଇ ଆସିଥିଲେ ସଙ୍ଗେ ସଙ୍ଗେ ଥ୍ରୋଇଂ କରିଛନ୍ତି 11 ନମ୍ବର ଖେଳାଳି ପାଖକୁ ଚାଲି ଆସିଛି ଆମ ସମ୍ମୁଖର ପଡ଼ିଆର ମିଡିଲ ଅର୍ଡରକୁ ପଠାଇ ଦେଇଥିଲେ ପରବର୍ତ୍ତୀ ସମୟରେ ଅମାରଙ୍କର 9 ନମ୍ବର ଖେଳାଳି ମାରିଥିଲେ ପଡ଼ିଆରୁ ଏବଂ ତାଙ୍କ ସାଥୀ ଖେଳାଳି ପାଖକୁ ଚାଲି ଯାଉଛି ବଲଟି ଅତି ସନ୍ତୁଳିତ ଭାବରେ ଅତି ନିୟନ୍ତ୍ରିତ ଭାବରେ ତାଙ୍କର ବଲ ଆକ୍ରମଣ ଜାରି ରଖିଥିଲେ କିନ୍ତୁ ସିଧା ଗୋଲକିପରକୁ ହାତକୁ ମାରିଥିଲେ କିଛି ପ୍ରଭାବ ଢାଳି ପାରିଥିଲେ ନାହିଁ ସହଜରେ ଗୋଲକିପର ନିଜ ଆୟତ୍ତକୁ ନେଇ ଯାଇଥିଲେ ବଲଟି ଗୋଲଟି ସହିତ କନେକ୍ଟ କରିଛନ୍ତି ଏବଂ 14 ନମ୍ବର ଖେଳାଳି ପହଞ୍ଚିବା ପୂର୍ବରୁ ଗୋଲକିପର ନିଜ ହାତକୁ ନେଇ ବଲଟି ନିଜ ସାଥୀ ଖେଳାଳିଙ୍କୁ ଥ୍ରୋ କରିଛନ୍ତି ଆଉ ଖେଳ ସରିବାକୁ ପ୍ରାୟ ଖୁବ୍ କମ ସମୟ ଥିବ ଏଥିସହିତ ମୁଁ ଅନୁରୋଧ କରୁଛି କୁମୁଣି ଏଫସି ଭର୍ସେସ୍ କାଶୀବାଡ଼ି ଏଫସିର ଦୁଇ ଅଧିନାୟକ ବନ୍ଧୁ ରେଡି ହେଇଥାନ୍ତୁ अगला मैच खेलिबा पाई ए खेलटी सरीबा मात्र आपण माने निज निजर साथी खेलाड़ी सहित पड़िया भीतर को बाहर को पड़िया भीतर को प्रवेश करिवे एकान नंबर पाई सुजोग आनी दउचंती सृष्टि करूचंती केते दूर संभव पछाई नहीं चंती हटाई नहीं चंती एवं 4 नंबर खेलाड़ी को देचंती 4 नंबर खेलाड़ी पड़िया रो लाइन टू लाइन रो रिसीव करी निज साथी खेलाड़ी को देथिले एवं পরবর্তী সময়ে ইতিমধ্যে নেই আসছেন পুরুষা খেলাড়ি ভাবে অমা রঙর চতুরতার সহিত কোন লাইন দেখন্তু পজিশন দেখন্তু অমা রঙ খেলাড়ি পাই পজিশন দেখন্তু দর্শক বন্ধু মানে যে বাম পার্শ্বর খেলাড়ি পজিশন পুরা পুরি ভুলি যাইছন্তি কোন পজিশন রে কোন খেলাড়ি রহিবে এপর্যন্ত যদি পজিশন মিস করନ୍ତି তাহলে সুনিশ্চিত পাস মধ্য মিস হবার সম্ভাবনা এই তিনটি গার্ড পজিশন এবং এই দুইটি নিশ্চিন্ত ভাবে এই খেলার বহু মূল্যবান এসহিত বল নিশ্চিন্ত ভাবে লাইন রু বিচা বিচরু গার পাখরু মারিছন্তি এবং পরবর্তী সময়ে নেবাকু চেষ্টা করতেন 10 নম্বর খেলাড়ি কিন্তু চতুরতার গোটে বুদ্ধির পরিচয় দেই নিজ অঞ্চলর বলটিকে অক্তিয়ার করে নেই আইଥିଲେ এবং বুঝি পারি নଥିଲେ সিনিয়র খেলাড়ি 10 নম্বর খেলাড়ি পাখକୁ মারিଥିଲେ কারণ তাଙ୍କ ସାଥୀ ଖେଳାଳି ପଛରେ ଅଛନ୍ତି କି ନା ଏଥି ସହିତ